ଆପଣମାନେ ଦେଖୁଛନ୍ତି ଏବେ ଦେଶୀ ଛତୁ। ଏଥିରେ ଛତୁ ସହିତ ଆଳୁ ବି ପକା ସରିଲାଣି, ସୋରିଷ ବାଟଣ ଦିଆହେଇଛି। ଆପଣମାନେ ଦେଖୁଛନ୍ତି ଛତୁ ଉପରେ ଏଇଖିନା ଏଇଟା କ'ଣ, ପାଣିଆଖିଆ ମାଛ ଭଜା ସରିଲାଣି। ପାଣିଆଖିଆ ମାଛ ତ ମୁଁ ଖାଏ ନା, ସେଥିପାଇଁ ମୋ ପାଇଁ ରୋହିର ହେଇଛି। ଆସିଥିଲା ମାଛ, ତାକୁ ମୋ ମାମା ଭାଜି ଦେଇଛନ୍ତି। ଝିଅ କହିଦେଲା ରୋହି ମାଛ, ସେଟା ଆକ୍ଚୁଆଲି ସେଟା ମିରକାଳି ମାଛ ଅଛି। ରୋହି ମିରକାଳି ଦେଖିବାକୁ ପାଖାପାଖି ଇଏ। ମିରକାଳି ଟିକେ ମିଠା ମାଛଟା, ରୋହିଟା ବି ଚଳିବ, ଡିଫରେଣ୍ଟ ଟେଷ୍ଟ ଅଛି। ଆଉ ମାଛ ବର୍ତ୍ତମାନ ଭଜା ସରିଯାଇଛି। ଏଇଠି ଅଛି ମାଛ ଭଜା। ଏଠି ଦେଖନ୍ତୁ ଛତୁ ତରକାରୀ। ଆପଣମାନେ ଦେଶୀ ମାଛ ଆଉ ଆନ୍ଧ୍ରା ମାଛ ଭାଜିଲା ପରେ କେମିତି ଚିହ୍ନିବେ ଦୋକାନୀ ଠକିଛି କି ନାହିଁ? ଦେଶୀ ମାଛର ଏ ଟାଇପ୍ର ହେଇଯିବ, ଦୁଇଟା ଫୁଲିଯିବ ଏ ଜାଗାଟା, ଯେମିତି ଶେଉଳର ହେଇଯାଏ ସେମିତି ଏ ମାଛର ବି ହେବ। ପକ୍ଷୀ ମାଛର ଆପଣ ଜାଣିପାରିବେ ଏଇଟା ଦେଶୀ ମାଛ। ଯଦି ନ ଫୁଲିଲା, ତାହେଲେ ଏଇଟା ବରଫ ଦିଆ ମାଛ। ଆଜ୍ଞା, ମୁଁ ଖାଇଦିଏ। ଆପଣମାନେ ଏହାକୁ ଦେଖନ୍ତୁ ଆଉ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।